ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରମୁଖ ଅଧିକାରୀ ବିଡ଼ିଓ ତହସିଲଦାର ପୋଲିସ ଅଧିକାରୀ ଏବଂ ଏନ୍ଏସିର ଯେଉଁମାନେ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କୁ ନେଇ କରୋନା ସମ୍ପର୍କରେ ଏକ ରିଭ୍ୟୁ ବୈଠକ ହୋଇଥିଲା। ବିଶେଷ ଭାବରେ ଆଜିର ଦିନରେ କରୋନାର ଯେଉଁ ସଂକ୍ରମିତ ହୋଇଛି ଗୋପ ବ୍ଲକର କୋଣାର୍କଠାରେ ଏବଂ ନିମାପଡ଼ା ବ୍ଲକ ଏବଂ ଏନ୍ଏସି ଠାରେ ନିମାପଡ଼ା ବ୍ଲକ ଠାରେ ନିମାପଡ଼ା ମହାବିଦ୍ୟାଳୟଠାରେ ଯେଉଁ କରୋନା ହସ୍ପିଟାଲ ଖୋଲାଯାଇଛି ସେ ସମ୍ପର୍କରେ ସବିଶେଷ ସୂଚନା ନିଆଯାଉଥିଲା। ଆମର ନିମାପଡ଼ାରେ ଅକ୍ସିଜେନ୍ ବେଡ଼୍ ମଧ୍ୟ ବହୁତ ଖାଲି ଅଛି। ଆମେ 14ଟାରୁ 2ଟି ଆଡ଼ମିସନ୍ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା 12ଟି ଖାଲି ଅଛି। ସେହିପରି ଭାବରେ କୋଣାର୍କରେ ମଧ୍ୟ 4ଟି ଆଡ଼ମିସନ୍ ହୋଇଛନ୍ତି, ପ୍ରାୟ 17ଟି ଅକ୍ସିଜେନ୍ ବେଡ଼୍ ଖାଲି ଅଛି ଏବଂ ଅନେକ ବେଡ଼୍ ମଧ୍ୟ ଅଛି। ତେଣୁ ନିମାପଡ଼ା ଗୋପରେ କରୋନାର ସ୍ଥିତିକୁ ସଠିକ୍ ଭାବରେ ସମୀକ୍ଷା କରାଯାଇଅଛି ଏବଂ ଟିକାଦାନର କାର୍ଯ୍ୟକ୍ରମ ଯେଉଁ ଅଛି ତାହା କିପରି ଭାବରେ ଶୃଙ୍ଖଳିତ ଭାବରେ ହୋଇପାରିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଅଛି। ଯେଉଁ ଜାଗାରେ 2ଟି ଜାଗାରେ 2 ଜଣ ମୃତ୍ୟୁବରଣ କରିଛନ୍ତି, ଗୋଟିଏ ଆପଣଙ୍କର ଛଣିଜଙ୍ଗ ପଞ୍ଚାୟତର ବିଲ ସାହିରେ ଆଉ ଗୋଟିଏ ଚଅଁରପଦା ପଞ୍ଚାୟତର ଚଅଁରପଦାଠାରେ 2 ଜଣ କରୋନାରେ ମୃତ୍ୟୁବରଣ କରିଯାଇଛନ୍ତି। ସେଗୁଡ଼ିକ କିପରି ଭାବରେ ସାନିଟାଇଜ୍ କରାଯାଇପାରିବ ଏବଂ ଅଧିକ ଟେଷ୍ଟ କିପରି ଭାବରେ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟବସାୟୀ ସଂଘ ନିମାପଡ଼ା ଗୋପ ପରିବା ବ୍ୟବସାୟୀ ସଂଘ ମାଛ ବ୍ୟବସାୟୀ ସଂଘ ଯେଉଁମାନେ ବ୍ୟବସାୟୀ ସଂଘ ଅଛନ୍ତି ସେ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଠାରୁ କିପରି ସହଯୋଗ ଦିଆଯାଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଛି। ତେଣୁ ସାମଗ୍ରିକ ଭାବେ କରୋନା ସମୀକ୍ଷା ଆଲୋଚନା ହୋଇଛି ଏବଂ ନିମାପଡ଼ା ଗୋପରେ କରୋନାର ଯେଉଁ ଯେଉଁ ଅବସ୍ଥା ଅଛି ତାହା କାର୍ଯ୍ୟକ୍ରମଟା ଅତ୍ୟନ୍ତ ସନ୍ତୋଷଜନକ ଅଛି। ପ୍ରଶାସନିକ ଅଧିକାରୀମାନେ ନିଷ୍ଠାର ସହ ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।